ମୁଁ ସତ୍ୟଜିତ ମହାପାତ୍ର, ଓଡ଼ିଶାର ଜଣେ ଶିକ୍ଷାବିତ୍, ଜଣେ ଲେଖକ ଏବଂ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆର ଜଣେ ନିୟମିତ ପାର୍ଟିସିପାଣ୍ଟ। ଆଜି ଯେଉଁ ବିଷୟରେ ମୁଁ ଆଲୋଚନା କରିବା ପାଇଁ ଆପଣମାନଙ୍କ ସାମ୍ନାକୁ ଆସିଛି, ସେ ବିଷୟ ହେଉଛି ଆମ ଦେଶ, ଆମ ରାଜ୍ୟ। ଆମ ଦେଶର ନାଁ ହେଉଛି ଭାରତ ଆଉ ଆମ ରାଜ୍ୟ ହେଉଛି ଓଡ଼ିଶା। ଆମ ଦେଶରେ ଯେଉଁ ଶାସନ ଚାଲିଛି ତାହା ଭାରତୀୟ ଜନତା ପାର୍ଟି ଦଳର ଏବଂ ଆମ ରାଜ୍ୟରେ ବିଜୁ ଜନତା ଦଳ ଦୀର୍ଘ ବର୍ଷ ଧରି ଶାସନ କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, କେଉଁ ଦଳ ଶ୍ରେଷ୍ଠ ଦଳ? ଓଡ଼ିଶାରେ କେଉଁ ଦଳ ଶ୍ରେଷ୍ଠ ଦଳ ଭାବରେ ବିବେଚିତ ହେଇଛି ଏବଂ କେଉଁ ଦଳ ସମଗ୍ର ଭାରତବର୍ଷରେ ଶ୍ରେଷ୍ଠ ଭାବରେ ବିବେଚିତ ହେଇଛି, ସରକାର ଗଢ଼ିଛି? ପୂର୍ବରୁ କହିସାରିଛି କେଉଁ ଦଳ ଆମକୁ ଶାସନ କରୁଛନ୍ତି। ପୁଣି କିଛି ମାସ ପରେ ନିର୍ବାଚନ ଆସୁଛି। କେହି କେହି ଆଶା କରୁଛନ୍ତି ଯେ ନିର୍ବାଚନରେ ପରିବର୍ତ୍ତନ ହେଇପାରେ, ଆଉ କୌଣସି ଦଳ ଆମକୁ ଶାସନ କରିପାରନ୍ତି। ସମସ୍ତ କ୍ଷମତା ନିର୍ବାଚକଙ୍କ ହାତରେ, ଭୋଟରଙ୍କ ହାତରେ। ଭାରତର କୋଟି କୋଟି ଜନତା ଯେଉଁମାନେ ସାକ୍ଷର, ଯେଉଁମାନେ ମେଜର ଅର୍ଥାତ୍ 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଯେଉଁମାନେ ପଞ୍ଜୀକୃତ ହୋଇଛନ୍ତି ଭୋଟର ଲିଷ୍ଟରେ, ଇଲେକ୍ଟ୍ରାଲ୍ ରୋଲରେ, କେବଳ ସେଇମାନେ ହିଁ ଭୋଟ ଦେଇପାରିବେ। ସାକ୍ଷର କେବଳ ନୁହନ୍ତି, ଯେଉଁମାନେ ପାଠ ପଢ଼ିନାହାନ୍ତି ସେମାନେ ବି ଭୋଟ ଦେଇପାରିବେ, କିନ୍ତୁ ସେମାନେ ମେଜର ହେଇଥିବା ଦରକାର। 18 ବର୍ଷରୁ କମ୍ ବ୍ୟକ୍ତି ଏବଂ ଯେଉଁମାନଙ୍କ ନାଁ ଭୋଟର ଲିଷ୍ଟରେ ଏନରୋଲ୍ ହେଇନଥିବ ଇଲେକ୍ଟ୍ରାଲ୍ ରୋଲରେ, ସେମାନେ ଭୋଟ ଦେବା ପାଇଁ ଯୋଗ୍ୟ ହେବେ ନାହିଁ, ଯୋଗ୍ୟ ବିବେଚିତ ହେବେ ନାହିଁ। ଏଇ ଭୋଟରମାନଙ୍କର ଆଖି, ଭୋଟରମାନଙ୍କ ଉପରେ ଆଖି କାହାର ନା ଭାରତବର୍ଷର ବିଭିନ୍ନ ରାଜନୈତିକ ଦଳଙ୍କର। ଆଉ ବିଭିନ୍ନ ରାଜନୈତିକ ଦଳ କିମ୍ବା ସ୍ୱାଧୀନ ପ୍ରାର୍ଥୀମାନଙ୍କର, ଯେଉଁମାନେ କି ବିଭିନ୍ନ ନିର୍ବାଚନରେ ଭାଗ ନେଉଛନ୍ତି, ସେମାନେ MLA ପାଇଁ ହେଉ, MP ପାଇଁ ହେଉ କିମ୍ବା ଅନ୍ୟ ଯେକୌଣସି ପୋଷ୍ଟ ପାଇଁ ହେଉ, ସେମାନେ ନିର୍ଭର କରନ୍ତି ଯେ ଆମେ କେମିତି ନିର୍ବାଚକଙ୍କ ଦ୍ୱାରା, ଭୋଟରମାନଙ୍କ ଦ୍ୱାରା ନିର୍ବାଚିତ ହେଇଯିବୁ। ଭୋଟରମାନଙ୍କ ଠାରୁ ଥରେ ନିର୍ବାଚିତ ହେଇଗଲା ପରେ ଆମେ 5-6 ବର୍ଷ ଧରି ଶାସନ କରିବୁ ଏବଂ ସେଇମାନଙ୍କୁ ଶୋଷଣ କରୁଥିବୁ। ମୁଁ ଏଇ ଦୃଷ୍ଟିରୁ ଶୋଷଣ କରିବା କଥା କହୁଛି ଯେ ଦୀର୍ଘ 75-76 ବର୍ଷ ଧରି ଦେଶ ସ୍ୱାଧୀନ ହେଲା ପରେ ଦେଶର ଅବସ୍ଥାରେ ବିଶେଷ ପରିବର୍ତ୍ତନ ହେଇନାହିଁ। ଯଦି ପରିବର୍ତ୍ତନ ହେଇନାହିଁ, ତାହେଲେ ଯେଉଁ ଦଳ ଶାସନ କରୁ, ଯିଏ ବି ଶାସନ କରନ୍ତୁ, ସେ ଯେତେ ସଚୋଟ ବା ଯେତେ କର୍ମନିଷ୍ଠ ହେଇଥାନ୍ତୁ, କଦାଚିତ ଆମେ କହିପାରିବା ନାହିଁ ଯେ ସେ ଆମକୁ ସୁଶାସନ ଦେଇଛନ୍ତି। ଯଦି ସୁଶାସନ ଦେଇଥାନ୍ତେ, ତାହେଲେ ଆମର ଅବସ୍ଥା ଏପରି ନଥାନ୍ତା। ଦେଶ ପରାଧୀନ ଥିଲାବେଳେ ଦେଶର ଅବସ୍ଥା ଯାହା ଥିଲା, ଆଜି ବି ଦେଶର ଅବସ୍ଥାରେ ବିଶେଷ ପରିବର୍ତ୍ତନ ଘଟିନାହିଁ। ଅତଏବ ଆମକୁ ଶାସନ କରୁଥିବା ଆମ ଭାରତୀୟ ନେତୃବର୍ଗ, ଯେଉଁମାନେ ଆମ ଭିତରୁ ବଛା ହେଇଛନ୍ତି, ସେମାନେ ରାଜା ମହାରାଜା ନୁହନ୍ତି, ସେମାନେ ଆମର ଶାସକ ନୁହନ୍ତି ବା ଆମକୁ ଶାସନ କରୁନଥିଲେ ବା ସେମାନେ ସମ୍ରାଟ ନୁହନ୍ତି ବା ରାଜା ନୁହନ୍ତି, ଶାସକ ନୁହନ୍ତି, ସେମାନେ ଆମରି ଭିତରୁ ଜଣେ। ଆମେ ଯେମିତି ଗୋଟିଏ ଭୋଟ ଦେଇପାରିବା, ସିଏ ବି ଗୋଟିଏ ଭୋଟ ଦେଇପାରିବେ। ସେ ଏକାଧିକ ଭୋଟ ଦେବା ପାଇଁ ଯୋଗ୍ୟ ନୁହନ୍ତି ଆମ ଭଳି। ସେ କୋଟିପତି ହେଲେ ବି ସେ ଗୋଟିଏ ଭୋଟ ଦେବେ। ସେ ଯେତେ ବଡ଼ ପଦପଦବୀରେ ରହିଲେ ବି, ସେ ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ହେଲେ ବି ସେ ଗୋଟିଏ ଭୋଟ ଦେବେ। ସାଧାରଣ ଖଟିଖିଆ ମୂଲିଆ ହେଲେ ମଧ୍ୟ ଗୋଟିଏ ଭୋଟ୍ ଦେବେ। ଦେଶ ସ୍ୱାଧୀନ ହେଲା ପରେ ଆମ ସମସ୍ତଙ୍କୁ ଏତିକି କ୍ଷମତା ମିଳିଛି ଯେ ଆମେ ପ୍ରତ୍ୟେକ ସମାନ। ଆମ ପାଖରେ ଧନ ଥିଲେ ଯାହା, ନଥିଲେ ସେୟା। ଆମେ ଉଚ୍ଚ ପଦବୀରେ ଥିଲେ ଯାହା, ନଥିଲେ ସେୟା। ଏହା ସତ୍ତ୍ୱେ ଆମ ଦେଶରେ ଆଉ ଆମ ରାଜ୍ୟରେ ବିଶେଷ ପରିବର୍ତ୍ତନ ଘଟିନାହିଁ। ଦ୍ୱିତୀୟ କଥାଟି ହେଉଛି, ଆମର ନେତାମାନଙ୍କ ଭିତରେ କେଉଁ ନେତା ନିରପେକ୍ଷ? ମୁଁ ଭାବିପାରୁନାହିଁ ଯେ ସମଗ୍ର ଭାରତ ବର୍ଷରେ ବିଭିନ୍ନ ରାଜ୍ୟରେ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବିଧାନସଭାରେ, ବିଭିନ୍ନ ଲୋକସଭା ଯେଉଁ କନଷ୍ଟିଚୁଏନ୍ସିରେ ଯେଉଁମାନେ ଶାସନ କରୁଛନ୍ତି, ସେମାନଙ୍କ ଭିତରେ ନିରପେକ୍ଷ ନେତା ଅଛନ୍ତି ବୋଲି, କିମ୍ବା କେଉଁ ରାଜନୈତିକ ଦଳରେ ନିରପେକ୍ଷ ନେତା ଅଛନ୍ତି ବୋଲି। ଯଦି ଅଛନ୍ତି, ତାଙ୍କ ସଂଖ୍ୟା ବହୁତ କମ୍, କାରଣ ସେମାନେ ସଦାସର୍ବଦା ରହିଲେ ନିଜ ଦଳ ପାଇଁ, ନିଜ ପାଇଁ କିମ୍ବା ନିଜ ପରିବାର ପାଇଁ। ନିଜ ପରିବାର, ନିଜ ପିଲାଛୁଆ, ନିଜ ନିଜର, ଅତି ବେଶୀରେ ନିଜ ଦଳ ପାଇଁ ହିଁ ସେମାନେ ବ୍ୟସ୍ତ। ଦେଶ ପାଇଁ ଆଦୌ ନୁହନ୍ତି କିମ୍ବା ରାଜ୍ୟ ପାଇଁ ଆଦୌ ନୁହନ୍ତି। ଯଦି କେହି ଦେଶ ଆଉ ରାଜ୍ୟ କଥା ଭାବୁଥାନ୍ତି, ସେମାନଙ୍କ ସଂଖ୍ୟା ବହୁତ କମ୍, ମୁଷ୍ଟିମେୟ ସେମାନେ। ତେଣୁ ଦୀର୍ଘ ବର୍ଷ ଧରି ଦେଶ 1947 ଅଗଷ୍ଟ 15ରୁ ସ୍ୱାଧୀନ ହେଲେ ମଧ୍ୟ, ଆମର ଦେଶର ନିଜର ସମ୍ବିଧାନ ତିଆରି ହେଲେ ମଧ୍ୟ ଜାନୁଆରୀ 26 1950ରୁ, ଆମ ଦେଶରେ ସମ୍ବିଧାନ ସମ୍ମତ ଶାସନ ଚାଲିନାହିଁ କିମ୍ବା ଭୋଟରମାନଙ୍କୁ ଯେଉଁ ଅଧିକାର ମିଳିବା କଥା, ଯେଉଁ ସୁବିଧାମାନ ସରକାର ମାନେ ଦେଉଛନ୍ତି, ବିଭିନ୍ନ ଦଳ ସରକାର ଗଢ଼ିଲା ପରେ ଡିକ୍ଲେୟାର କରୁଛନ୍ତି ଏବଂ ଇଲେକ୍ସନ୍ ସମୟରେ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ତାହା କଦାଚିତ ଶତକଡ଼ା 100 ଭାଗ ପୂରଣ ହେଉନାହିଁ। ଆଗାମୀ ଦିନରେ ମଧ୍ୟ ହେବ ବୋଲି ସମ୍ଭାବନା କମ୍। ଏହାର ପରବର୍ତ୍ତୀ କଥା ହେଲା, ଆମେ ନିଜ ରାଜ୍ୟ, ନିଜ ଦେଶ କଥା ଯେତେବେଳେ ଚିନ୍ତା କରୁନାହେଁ, ସେତେବେଳେ ଯେଉଁ ନେତାମାନେ ଆଜି ଦିବଙ୍ଗତ, ଯେମିତିକି ଗାନ୍ଧିଜୀ, ଯେମିତିକି ଗୋପବନ୍ଧୁ, ସେମାନଙ୍କ ପରି ଆମେ ସମାଜ ସେବା କରିପାରୁଛେ କି? ଏହାର ଉତ୍ତର ମଧ୍ୟ ନା। ମୁଁ ଦୁଇଥର ଦୁଇଟି ଜାଗାରେ ଶୁଣିଛି। ଜଣେ ବ୍ୟବସାୟୀ ଥରେ କହିଲେ, ଆମେ କ'ଣ ଗୋପବନ୍ଧୁ? ଜଣେ ନେତା କହିଲେ, ସେମାନେ ସେ ଏବେ ମଧ୍ୟ ନେତା ଅଛନ୍ତି ଆମ ଓଡ଼ିଶା ରାଜ୍ୟରେ, ଯେ ଆମେ କ'ଣ ମହାତ୍ମା ଗାନ୍ଧୀ ହେଇଛୁ? ମାନେ ମହାତ୍ମା ଗାନ୍ଧୀ ନାଥୁରାମ ଗଡ଼ସେର ଗୁଳିରେ ମଲେ, ଆମ ଦେଶକୁ ସ୍ୱାଧୀନ କଲେ, ଆମର ତାଙ୍କଠୁ କିଛି ଶିଖିବାର ନାହିଁ। ମୁଁ ଏହା ବୁଝିଲି। ହୁଏତ ମୋ ବୁଝିବାରେ ଭୁଲ ଥାଇପାରେ, କିନ୍ତୁ ମୁଁ ଏହା ବୁଝିଲି ସେଇ ନେତାଙ୍କ ଠାରୁ, ସେ ନେତା ଏଇଆ କହିବାକୁ ଚାହୁଁଛନ୍ତି ଯେ ମହାତ୍ମା ଗାନ୍ଧୀ ନାଥୁରାମ ଗଡ଼ସେର ଗୁଳି ଚୋଟରେ ମଲେ, ଦେଶକୁ ସ୍ୱାଧୀନ କରିଦେଇ ଗଲେ, କିନ୍ତୁ ଆମର ତାଙ୍କଠୁ କିଛି ଶିଖିବାର ନାହିଁ। ସେଇଭଳି କିଛି ବର୍ଷ ତଳେ ଜଣେ ବ୍ୟବସାୟୀ କହିଲେ, ଆମେ କମ୍ବଳ କିଣୁଥିଲୁ ବାଣ୍ଟିବା ପାଇଁ ଗରିବ ଲୋକମାନଙ୍କୁ ଶୀତ ସମୟରେ। ସେତେବେଳେ ମୁଁ ତାଙ୍କୁ ଚାହିଁଲି ଯେ ସେ କିଛି କନସେସନ୍ କରନ୍ତୁ, ତାଙ୍କର ଯେଉଁ ହୋଲସେଲ୍ ପ୍ରାଇସ୍ରେ ଆମକୁ ଦିଅନ୍ତୁ, ତାଙ୍କର ପରଚେଜ୍ ରେଟ୍ରେ ଦେଲେ ଆହୁରି ଭଲ, ଅଧିକ କମ୍ବଳ ଆମେ ପାଇବା, ଅଧିକ ଲୋକଙ୍କୁ ଦେବା। ସେ କହିଲେ, ଆମେ କ'ଣ ଗୋପବନ୍ଧୁ ହେଇଛୁ ଆଜ୍ଞା? ଆମେ ବ୍ୟବସାୟୀ। ମାନେ ଆପଣ ଦେଖନ୍ତୁ, ଗୋପବନ୍ଧୁ, ଗାନ୍ଧୀ ବର୍ତ୍ତମାନର ସମାଜରେ ପ୍ରାସଙ୍ଗିକ ନୁହନ୍ତି, କିନ୍ତୁ ଆମ ଦେଶରେ ଶାସନ ଚାଲିଛି। ଆମ ଦେଶରେ, ଆମ ଦେଶ ସ୍ୱାଧୀନ ବୋଲି ଆମେ ଗର୍ବ ଅନୁଭବ କରୁଛେ। ବିଭିନ୍ନ ନିର୍ବାଚନର ଆମେ ସମ୍ମୁଖୀନ ହେଉଛେ। ଆମକୁ ଭୋଟ ଦେବାର ଅଧିକାର ମିଳିଛି ଏବଂ ଆମେ ଭୋଟ ଦେଇକି ଆମ ଭିତରୁ ନେତାମାନଙ୍କୁ ନିର୍ବାଚିତ କରୁଛେ। ଆମର ନରେନ୍ଦ୍ର ମୋଦି, ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ମୁଁ ଶୁଣିଛି ଏବଂ ପଢ଼ିଛି ଯେ ସେ କୁଆଡ଼େ ଏକଦା ଚା ବିକ୍ରି କରୁଥିଲେ। ମୋର ସନ୍ଦେହ ହେଉଛି ଆଜ୍ଞା, ସନ୍ଦେହ ଏଇଆ କି ଚା ବିକ୍ରି କରୁଥିବା ଲୋକ ଏତେ ଦାମୀ ପୋଷାକ କିପରି ପିନ୍ଧୁଛି? କ'ଣ ହଠାତ୍ ତା'ର ଏତେ ପରିବର୍ତ୍ତନ ହେଇଗଲା? କାହିଁକି ସେ ଏତେ ଦାମୀ ପୋଷାକ ପିନ୍ଧିବେ? ମହାତ୍ମା ଗାନ୍ଧୀ ତ ଆଣ୍ଠୁ ନଥିବା ଲୁଗା ପିନ୍ଧୁଥିଲେ, ପୃଥିବୀ ତାଙ୍କୁ ସମ୍ମାନ ଦେଉଥିଲା। ନରେନ୍ଦ୍ର ମୋଦି କ'ଣ ମହାତ୍ମା ଗାନ୍ଧୀଙ୍କଠୁ ଲୋକପ୍ରିୟ? ମୁଁ କୌଣସି ଦଳର ନୁହଁ, ମୁଁ କୌଣସି ରାଜନୈତିକ ଦଳର ନୁହଁ, କିନ୍ତୁ ଦେଶର ପ୍ରଧାନମନ୍ତ୍ରୀ ଯଦି ଦିନରେ ଏତେ ଦାମୀ ପୋଷାକ ପିନ୍ଧିବେ, ଆମ ଦେଶରେ ଯେଉଁମାନେ ପୋଷାକ ଖଣ୍ଡେ ପିନ୍ଧିବାକୁ ପାଉନାହାନ୍ତି, ସେମାନଙ୍କ ଅବସ୍ଥା କଥା ଚିନ୍ତା କରନ୍ତୁ। ସେମାନେ କ'ଣ ଭାବୁଥିବେ? ପୁରୁଣା ପୋଷାକ ସେମାନେ ମାଗୁଛନ୍ତି। କିଛି ଲୋକ ମଧ୍ୟ ସେମାନଙ୍କୁ ପୁରୁଣା ପୋଷାକ ଦେଇକି ପୁଣ୍ୟ ଅର୍ଜନ କରୁଛନ୍ତି, ଆଉ କିଛି ଲୋକ ଫୋପାଡ଼ି ଦେଉଛନ୍ତି। ସେମାନେ ତାକୁ ସଂଗ୍ରହ କରୁଛନ୍ତି ରାସ୍ତା କଡ଼ରୁ, ଅଳିଆ ଗଦାରୁ। ଏଭଳି ପରିସ୍ଥିତିରେ ଦେଶର ପ୍ରଧାନମନ୍ତ୍ରୀ ହଜାର ହଜାର ଟଙ୍କାର ପୋଷାକ ପିନ୍ଧିବେ, ଆଉ କୁଆଡ଼େ ସେ ଦିନେ ଚା ବିକ୍ରି କରୁଥିଲେ। ମୁଁ ଏଇ କଥା ବିଶ୍ୱାସ କରିପାରୁନାହିଁ। ଯଦିଓ ମୁଁ କୌଣସି ରାଜନୈତିକ ଦଳର ନୁହଁ କିମ୍ବା ମୁଁ କାହାକୁ ସମାଲୋଚନା କରୁନାହିଁ, ତେଣୁ ମୋର ବିଶ୍ୱାସ ହେଉନାହିଁ ସେ ଏକଦା ଚା ବିକ୍ରି କରୁଥିଲେ ବୋଲି। ଯଦି ଚା ବିକ୍ରି କରୁଥାନ୍ତେ, ସେ ଅନ୍ତତଃ ସାଧାରଣ ପୋଷାକ ପିନ୍ଧନ୍ତେ। କାହିଁକି ନା ଭାରତର ସବୁ ନାଗରିକଙ୍କୁ ପୋଷାକ ଏପର୍ଯ୍ୟନ୍ତ ଯୋଗାଇବା ପାଇଁ ସରକାର ସକ୍ଷମ ହେଇନାହାନ୍ତି ବା ସମସ୍ତେ ପୋଷାକ ପିନ୍ଧିବାକୁ ପାଉନାହାନ୍ତି। ଆମର ତ ତିନିଟା, ଫୁଡ଼୍, ସେଲ୍ଟର, କ୍ଲୋଦିଂ, ତିନିଟା ବେସିକ୍ ନିଡ଼୍ସ। ମୁଠାଏ ଖାଇବାକୁ ପାଇବା କଥା ଦୁଇ ଓଳି, ଆଉ ଖଣ୍ଡେ ପିନ୍ଧିବାକୁ ପାଇବା କଥା, ଆଉ ମୁଣ୍ଡ ଗୁଞ୍ଜିବା ପାଇଁ, ଖରା ବର୍ଷା ରକ୍ଷା ପାଇବା ପାଇଁ ଘର ଖଣ୍ଡେ ଯଦି ପାଇନାହାନ୍ତି, ତାହେଲେ ଦେଶର ପ୍ରଧାନମନ୍ତ୍ରୀ କେମିତି ଲକ୍ଷ ଲକ୍ଷ, ହଜାର ହଜାର ଟଙ୍କାର ପୋଷାକ ପିନ୍ଧିବେ? କାହିଁକି ପିନ୍ଧିବେ? ସୋସିଆଲିଷ୍ଟିକ୍ ପ୍ୟାଟର୍ନ ଅଫ୍ ଗଭର୍ଣ୍ଣମେଣ୍ଟ, ସମାଜବାଦୀ ଦେଶ ଏ। ଏଭଳି ଦେଶ ନୁହଁ ଯେ ମାନେ ଯେଉଁ ଦେଶରେ କେବଳ ଧନୀମାନେ ହିଁ ରାଜ କରିବେ, କେବଳ ସମ୍ରାଟ କି ରାଜା ଶାସନ କରିବେ। ଗଣତାନ୍ତ୍ରିକ ପଦ୍ଧତିରେ ଆମେ ନିର୍ବାଚନରେ ଅଂଶଗ୍ରହଣ କରୁଛେ ଏବଂ ସେମାନଙ୍କୁ ନିର୍ବାଚିତ କରୁଛେ। ତ ସେମାନେ ଆମର ଦୁଃଖ, ଆମର ଅସୁବିଧା, ଆମର ଆବଶ୍ୟକତାକୁ ପୂରଣ କରିବା ଦରକାର ପ୍ରଥମେ, ଯେହେତୁ ସେମାନେ ଆମର ପ୍ରତିନିଧି। ପ୍ରତିନିଧିଙ୍କର କାମ କ'ଣ? ସାକ୍ରିଫାଇସ୍ କରିବା। ପ୍ରତିନିଧି ନିଜକୁ ଶାସକ କିମ୍ବା ସମ୍ରାଟ କିମ୍ବା ରାଜା ମହାରାଜା ଭାବିବା ଉଚିତ ନୁହେଁ। ସେମାନେ କୌଣସି ଦୃଷ୍ଟିରୁ କୌଣସି ନାଗରିକଙ୍କଠୁ ଉନ୍ନତ ନୁହନ୍ତି। ଉନ୍ନତ ଏଇଥିପାଇଁ ହେବେ ଯଦି ସେମାନଙ୍କର ଲୋକପ୍ରିୟତା ବଢ଼ିବ, ଗାନ୍ଧୀଙ୍କ ପରି, ଗୋପବନ୍ଧୁଙ୍କ ପରି, ମଧୁବାବୁଙ୍କ ପରି ବା ଭାରତବର୍ଷର ଅନ୍ୟ ନେତାଙ୍କ ପରି, ନେଲସନ୍ ମାଣ୍ଡେଲାଙ୍କ ପରି। ଏଇଭଳି ଲୋକପ୍ରିୟତା ପାଇବା ପାଇଁ ସେମାନେ ଚେଷ୍ଟା କରନ୍ତୁ। ଏମାନଙ୍କ ଭଳି ସେମାନେ ସାକ୍ରିଫାଇସ୍ କରନ୍ତୁ। ତେଣୁ ପୋଷାକ କ୍ଷେତ୍ରରୁ ମୁଁ ଜାଣିଲି ଯେ ସେ କେବେ ହେଲେ ଚା ବିକ୍ରି କରୁନଥିବେ, କାରଣ ଯଦି ଚା ବିକ୍ରି କରୁଥାନ୍ତେ, ସେ କେବେ ହେଲେ ଏତେ ଦାମୀ ପୋଷାକ ପିନ୍ଧନ୍ତେ ନାହିଁ, ବାରମ୍ବାର ବଦଳାନ୍ତେ ନାହିଁ। ୟା ଦ୍ୱାରା ତାଙ୍କର କୌଣସି ଇମେଜ୍ ବଢ଼ୁନାହିଁ, ଦେଶର ଇମେଜ୍ ବଢ଼ୁନାହିଁ କିମ୍ବା ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଇମେଜ୍ ବଢ଼ୁନାହିଁ। ଆପଣ ଦେଖନ୍ତୁ, ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେଲା ପରେ ଦେଶ ପାଇଁ କରିଛନ୍ତି କ'ଣ? କ'ଣ କରିଛନ୍ତି ଆଜ୍ଞା? ମୁଁ ବୁଝିପାରୁନାହିଁ କ'ଣ କରିଛନ୍ତି। ଆମେ ନେହେରୁଙ୍କୁ ସମାଲୋଚନା କରୁଛୁ, ଆମେ ଅନ୍ୟ ପ୍ରଧାନମନ୍ତ୍ରୀମାନଙ୍କୁ ସମାଲୋଚନା କରୁଛୁ। ଅବଶ୍ୟ ଲାଲବାହାଦୁର ଶାସ୍ତ୍ରୀକୁ ବହୁତ କମ୍ ଲୋକ ସମାଲୋଚନା କରନ୍ତି, କିନ୍ତୁ ଅନ୍ୟ ଯେତେ ଜଣ ପ୍ରଧାନମନ୍ତ୍ରୀ ହେଇଛନ୍ତି ନେହେରୁଙ୍କ ପରେ, ଇନ୍ଦିରା ଗାନ୍ଧୀ ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, ସମସ୍ତଙ୍କୁ ସମାଲୋଚନା କରାଯାଏ। ସେହିପରି ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଅନେକ ସମାଲୋଚନା କରୁଛନ୍ତି। କାହିଁକି ସମାଲୋଚନା କରୁଛନ୍ତି? କାରଣ ବହୁ କଷ୍ଟରେ ଭାରତୀୟ ଜନତା ପାର୍ଟି ବହୁ ବର୍ଷ ପରେ ଦେଶରେ ଶାସନ କଲା। ଦେଶରେ ଶାସନ କଲା ପରେ ଦେଶରେ ଆଙ୍ଗିକ ଓ ଆତ୍ମିକ ଦୃଷ୍ଟିରୁ ପରିବର୍ତ୍ତନ କ'ଣ ହେଲା? ପ୍ରଥମ କଥା ହେଲା, ଭାରତର 100% ଲୋକ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉଛନ୍ତି କି? ଭାରତର 100% ଲୋକ ଲଜ୍ଜା ନିବାରଣ ପାଇଁ ଲୁଗା ଖଣ୍ଡେ ପିନ୍ଧିବାକୁ ପାଉଛନ୍ତି କି? ମୁଣ୍ଡ ଗୁଞ୍ଜିବା ପାଇଁ ତାଙ୍କର ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ଖଣ୍ଡେ ଘର ଅଛି କି? ସ୍ୱାସ୍ଥ୍ୟ କଥା, ଗମନାଗମନ ପଥ କଥା, ଏସବୁ କଥା ମଧ୍ୟ ଆସୁଛି। ତେଣୁ ଏଇ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ତାହେଲେ ଦେଖିବା ଯେ ଆମର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ ଏ କ୍ଷେତ୍ରରେ କେବେ ହେଲେ ବହୁତ ଆଗରେ ନାହାନ୍ତି। ହୁଏତ କିଛିଟା ପରିବର୍ତ୍ତନ ସେ ନିଶ୍ଚୟ ଆଣିଛନ୍ତି। ନିରପେକ୍ଷ ଭାବରେ ବିଚାର କଲେ ଦେଖିବା ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ଦେଶରେ କିଛିଟା ପରିବର୍ତ୍ତନ ଆଣିଛି, କିନ୍ତୁ ତାହା ହେଉଛି ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ। ଭାରତବର୍ଷର ସବୁ ଅଞ୍ଚଳକୁ ବିଜେପି ଶାସିତ କରିବା ଭାରତୀୟ ଜନତା ପାର୍ଟିର ଗୋଟେ ଲକ୍ଷ୍ୟ ହେଇଯାଇଛି। କି ଆଶ୍ଚର୍ଯ୍ୟ! ଇଏ କ'ଣ ହିଟଲରୀ ଶାସନ ନା ମୁସୋଲିନଙ୍କ ଶାସନ? କାହିଁକି ଭାରତର ପ୍ରତ୍ୟେକ ସଚେତନ ନାଗରିକକୁ ଯଦି ଆମେ ପଚାରିବା ଯେ ଭୋଟ ଦେଉଛନ୍ତି ଭାରତବର୍ଷର, ଖାଲି ଓଡ଼ିଶାର ନୁହଁ କି ଆମର ଅଞ୍ଚଳର ନୁହଁ, ସମଗ୍ର ଭାରତବର୍ଷର, ଯେ ଭାରତୀୟ ଜନତା ପାର୍ଟି ଏବଂ ତା'ର ନେତାମାନେ ଚାହୁଁଛନ୍ତି ମାନେ କାଶ୍ମୀର ଠାରୁ କନ୍ୟାକୁମାରୀ ସବୁ ରାଜ୍ୟ ସବୁ ଅଞ୍ଚଳକୁ ସେଇମାନେ ହିଁ ଶାସନ କରିବେ, ତାଙ୍କରି ଦଳ ଶାସନ କରିବେ। କ'ଣ ପାଇଁ? ଏବଂ ସେଥିପାଇଁ ସେମାନେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁଛନ୍ତି। କୌଣସି ନା କୌଣସି ଉପାୟରେ ସେମାନେ ଶାସନ ଗାଦିକୁ ତାଙ୍କ ଦଳର ଲୋକମାନଙ୍କୁ, ତାଙ୍କ ଦଳର ନେତାମାନଙ୍କୁ ଆଣିବା ପାଇଁ। ଏଭଳି ମାନସିକତା ବୋଧହୁଏ ମୁସୋଲିନଙ୍କର ଥିଲା ଆଉ ହିଟଲରଙ୍କର ଥିଲା, ଜାର ଶାସକମାନଙ୍କର ଥିଲା, ଯାହା ଆମେ ଇତିହାସରୁ ପଢ଼ିଛେ। ୟା ପରେ ଆଉ ଗୋଟିଏ କଥା ହେଉଛି ଧାର୍ମିକ ନିରପେକ୍ଷତା, ଯାହାକି ଆମ ସମ୍ବିଧାନର ମୂଳ ନୀତି। ଆମର ରାଷ୍ଟ୍ରୀୟ ଧର୍ମ କିଛି ନାହିଁ, ଆମ ରାଷ୍ଟ୍ରର ଭାଷା ମଧ୍ୟ ନାହିଁ। ହିନ୍ଦୀ ଆମ ରାଷ୍ଟ୍ରର ଭାଷା ନୁହେଁ, ସଂସ୍କୃତ ବି ଆମ ରାଷ୍ଟ୍ରର ଭାଷା ନୁହେଁ, ତାହା ଅଫିସିଆଲ ଲାଙ୍ଗୁଏଜ୍। ହିନ୍ଦୀ ଆମର ଦେଶର ଅଫିସିଆଲ ଲାଙ୍ଗୁଏଜ୍। ଆମ ଓଡ଼ିଶାର ଓଡ଼ିଆ ଭାଷା ହେଉଛି ଅଫିସିଆଲ ଲାଙ୍ଗୁଏଜ୍। ରାଷ୍ଟ୍ରୀୟ ଭାଷା ବୋଲି କିଛି ନାହିଁ। ରାଷ୍ଟ୍ର ଭାଷା ବୋଲି ଯାହା କୁହାଯାଉଛି ତାହା ଠିକ୍ ନୁହେଁ। ତାହା ଜାତୀୟ ପ୍ରସାରିତ ଭାଷା, ତାହା ଅଫିସିଆଲ ଲାଙ୍ଗୁଏଜ୍। ତେଣୁ ଭାରତରେ ଅନେକ ଭାଷା ଅଛି, ସେଥିରୁ କେତୋଟି ଭାଷା କୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଛି, ଯେଉଁଥିରେ ସଂସ୍କୃତ ଅଛି, ଓଡ଼ିଆ ଭାଷା ଅଛି, କିନ୍ତୁ ହିନ୍ଦୀ ଭାଷା ନାହିଁ, ବଙ୍ଗଳା ଭାଷା ନାହିଁ। ହିନ୍ଦୀ ବଙ୍ଗଳା ଭାଷା ବହୁ ପ୍ରସାରିତ, କିନ୍ତୁ ତାହା ଏହି ପର୍ଯ୍ୟନ୍ତ କ୍ଲାସିକାଲ ଲାଙ୍ଗୁଏଜର ମର୍ଯ୍ୟାଦା ପାଇନାହିଁ। ତେଣୁ ରାଷ୍ଟ୍ରଭାଷା ହେବାର ପ୍ରଶ୍ନ ଉଠୁନାହିଁ। ତାହା ରାଷ୍ଟ୍ରଭାଷା ନୁହେଁ, ତାହା ଅଫିସିଆଲ ଲାଙ୍ଗୁଏଜ। ଧାର୍ମିକ ନିରପେକ୍ଷ କଥା ଯାହା ମୁଁ କହୁଥିଲି ଯେ ଭାରତ ନା ଇସଲାମ ଧର୍ମାବଲମ୍ବୀମାନଙ୍କର ଦେଶ, ନା ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କର ଦେଶ, ନା ହିନ୍ଦୁ ଧର୍ମାବଲମ୍ବୀମାନଙ୍କର ଦେଶ, ନା ବୌଦ୍ଧ ନା ଜୈନ ଧର୍ମାବଲମ୍ବୀମାନଙ୍କର ଦେଶ। ଭାରତ ସବୁ ଧର୍ମର ଲୋକମାନଙ୍କର ଦେଶ। ଆମର ଯେଉଁ ହିନ୍ଦୁ ସନାତନ ଧର୍ମ, ୟାକୁ ସଂକୀର୍ଣ୍ଣ ଦୃଷ୍ଟିରୁ ଗୋଟେ ଧାର୍ମିକ ବିଚାର ଭିତରୁ ନେବା ଉଚିତ ନୁହେଁ। ଇଏ ଗୋଟେ ଛୋଟିଆ ବା ସଂକୀର୍ଣ୍ଣ ଦୃଷ୍ଟିରୁ ଧର୍ମ ନୁହେଁ, ଇଏ ଏକ ଆନ୍ଦୋଳନ। ଏଇ ଧର୍ମ ସେଇମାନଙ୍କର ଯେଉଁମାନେ ଏକଦା ଭାରତବର୍ଷର ଯେଉଁ ନଦୀ ବହିଯାଉଛି, ଯେଉଁ ନଦୀର ନାଁ ଅନୁସାରେ ଦେଶର ନାଁ ହେଇଛି, ସେଇ ନଦୀର ଉପକୂଳରେ ବସବାସ କରି ଆସୁଥିଲେ। ଇନ୍ଦ ଶବ୍ଦରୁ ଇଣ୍ଡିଆ, ଇନ୍ ଶବ୍ଦ ହିନ୍ ଶବ୍ଦରୁ ଆସିଛି, ଇନ୍ ଶବ୍ଦରୁ ହିନ୍ ଶବ୍ଦ ସୃଷ୍ଟି ହେଇଛି। ତେଣୁ ଭାରତର ଏଇ ଅବବାହିକାରେ ବାସ କରୁଥିବା ବହୁ କାଳର ଅଧିବାସୀମାନଙ୍କୁ ଭାରତୀୟ ସନାତନ ଧର୍ମାବଲମ୍ବୀ ବୋଲି ଗ୍ରହଣ କରାଯାଏ ଏବଂ ଭାରତର ଯେଉଁ ଧର୍ମ ବା ଭାରତରେ ଯେଉଁ ଧର୍ମର ଲୋକମାନେ ରହୁଛନ୍ତି ସେମାନେ ସମସ୍ତେ ନିଜ ନିଜ ଭିତରେ ଭାଇଚାରା ଥିବାରୁ ମିଳିମିଶି ଚଳନ୍ତି। ଏବଂ ହିନ୍ଦୁ ସନାତନ ଧର୍ମ ଇସଲାମ ଧର୍ମ ପରି ଖ୍ରୀଷ୍ଟ ଧର୍ମ ଭଳି ଗୋଟେ ଧର୍ମ ବୋଲି ବିଚାର କରାଯାଏ ନାହିଁ। ତାହା ଏକ ଆନ୍ଦୋଳନ, ତାହା ଏକ ପ୍ରେରଣା, ତାହାର ବ୍ୟାପକତା ଅଛି। ତାହା ଧାର୍ମିକ ଦୃଷ୍ଟିରୁ ଗୋଟେ ସଂକୀର୍ଣ୍ଣ ଧର୍ମ ନୁହଁ, ତାହା ଏକ ମାନବୀୟ ଧର୍ମ। ଆମର ଯେଉଁ ଧର୍ମ ଆଉ ଯେଉଁ ସମ୍ପ୍ରଦାୟର ଭେଦରେ ଲୋକମାନେ ରହନ୍ତି, ସେମାନଙ୍କ ଭିତରେ ଏକତା, ଭ୍ରାତୃଭାବ, ବନ୍ଧୁତା ସୃଷ୍ଟି କରିବା ହେଉଛି ଆମର ଲକ୍ଷ୍ୟ। ଆମେ ଆଦୌ ଧର୍ମକୁ ନେଇ କିମ୍ବା ସମ୍ପ୍ରଦାୟକୁ ନେଇ ଆମ ଦେଶକୁ ଭାଗ ଭାଗ କରିପାରିବା ନାହିଁ। ବା ଯଦି କୌଣସି ଦଳ, ରାଜନୈତିକ ଦଳ ବା ଶାସକ ଏକଥା ଭାବୁଥାଏ, ତାହେଲେ ସେ ଭୁଲ ଭାବୁଛି। କଦାଚିତ ଭାରତ ଅନ୍ୟ କେତେକ ଦେଶ ଭଳି କୌଣସି ସମ୍ପ୍ରଦାୟ ବା କୌଣସି ନିର୍ଦ୍ଦିଷ୍ଟ ଧର୍ମକୁ ନେଇ ପ୍ରତିଷ୍ଠିତ ହୋଇପାରିବ ନାହିଁ ବା ଭାରତର ଗୋଟେ ନିର୍ଦ୍ଦିଷ୍ଟ ଧର୍ମ ନାହିଁ। ଧର୍ମ ହେଉଛି ଗୋଟେ ବ୍ୟକ୍ତିଗତ ବ୍ୟାପାର। ମୋର ଇଚ୍ଛା ହେଲା ମୁଁ ହିନ୍ଦୁ ଧର୍ମରେ ରହିବି, ମୋର ଇଚ୍ଛା ହେଲା ମୁଁ ଖ୍ରୀଷ୍ଟ ଧର୍ମ ନେବି, ମୋର ଇଚ୍ଛା ହେଲା ମୁଁ ଇସଲାମ ଧର୍ମରେ ନେବି। ଇସଲାମ ଧର୍ମାବଲମ୍ବୀର ଯଦି ଇଚ୍ଛା ହେଲା ସେ ହିନ୍ଦୁ ହେବ, ଏଥିରେ କେହି କାହାକୁ ବାଧା ଦେଇପାରିବେ ନାହିଁ। ତେଣୁ ବିଭିନ୍ନ ଧର୍ମ, ବିଭିନ୍ନ ଜାତି, ବିଭିନ୍ନ ବର୍ଣ୍ଣର ଲୋକେ ଏଠି ବହୁକାଳୁ ହଜାର ହଜାର ବର୍ଷ ଧରି ବସବାସ କରିଆସୁଛନ୍ତି। ଆମ ରାଜ୍ୟ ଓଡ଼ିଶା କଥା ଦେଖାଯାଉ। ଓଡ଼ିଶା ଏକ ପ୍ରାଚୀନ ରାଜ୍ୟ। ଓଡ଼ିଆ ଏକ ପ୍ରାଚୀନ ଭାଷା। ଖାଲି ପ୍ରାଚୀନ ଭାଷା ନୁହଁ, ପୂର୍ବରୁ କୁହାସରିଛି, ଓଡ଼ିଆ ହେଉଛି ଏକ କ୍ଲାସିକାଲ ଲାଙ୍ଗୁଏଜ୍ ଏବଂ ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ୍। ହୁଏତ ବଙ୍ଗଳା ପରି କିମ୍ବା ହିନ୍ଦୀ ଭାଷା ଭଳି ତାହା ବହୁଳ ପ୍ରଚାରିତ ନୁହେଁ, କିନ୍ତୁ ଗୁଣାତ୍ମକ ଦୃଷ୍ଟିରୁ ଯଦି ବିଚାର କରାଯିବ ତାହେଲେ ସେ ବଙ୍ଗଳା ଭାଷା ଠାରୁ, ଏପରିକି ହିନ୍ଦୀ ଭାଷା ଠାରୁ, ଭାରତର ଅନ୍ୟାନ୍ୟ ଅନେକ ଭାଷା ଠାରୁ ଓଡ଼ିଆ ଭାଷା ବହୁତ ଉର୍ଦ୍ଧ୍ୱରେ। ଓଡ଼ିଆ ଭାଷାରେ ଯେଉଁ ଗ୍ରନ୍ଥ ସବୁ ଅଛି, ପୃଥିବୀର କୌଣସି ଭାଷାରେ ସେତେ ଉଚ୍ଚକୋଟୀର ଗ୍ରନ୍ଥ ନାହିଁ। କେତେ ଗୁଡ଼ିଏ ଗ୍ରନ୍ଥ, ସବୁ ଗ୍ରନ୍ଥ ନୁହେଁ, କେତେ ଗୁଡ଼ିଏ ଗ୍ରନ୍ଥ, ସେଇଭଳି କେତେ ଗୁଡ଼ିଏ ପୁରାଣ, କେତେ ଗୁଡ଼ିଏ ଏପିକ୍ ଆମର ଓଡ଼ିଆ ଭାଷାରେ ଅଛି, ଯାହା ପ୍ରଚାରିତ ପ୍ରସାରିତ କମ୍ ହେଇଛି। ପୃଥିବୀର କୌଣସି ଭାଷାରେ, ଭାରତର କୌଣସି ଭାଷାରେ, ଏପରିକି ସଂସ୍କୃତ ଭାଷା ମଧ୍ୟ, ସଂସ୍କୃତ ଭାଷାରେ ମଧ୍ୟ ସେତେ ଉଚ୍ଚକୋଟୀର, ସେତେ ବିରାଟ କାବ୍ୟ ପୁରାଣ ଲେଖାଯାଇପାରି ନାହିଁ ଏପର୍ଯ୍ୟନ୍ତ। କିନ୍ତୁ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଯେଉଁଠି ହେବା କଥା, ଯେତେ ଦୂର ହେବା କଥା, ତା ଆଜି ପର୍ଯ୍ୟନ୍ତ ସମ୍ଭବପର ହେଇପାରି ନାହିଁ। ସେଇଭଳି ଆମ ରାଜ୍ୟ ଓଡ଼ିଶା, ସବୁ ଅଛି ଆମ ରାଜ୍ୟରେ। ପାଣି ଅଛି, ଜମି ଅଛି, ଜଙ୍ଗଲ ଅଛି, ଯଥେଷ୍ଟ ମଣିଷ ଅଛନ୍ତି ଯେଉଁମାନେ ସ୍କିଲ୍ଡ, ଯେଉଁମାନେ ବିଭିନ୍ନ ଦୃଷ୍ଟିରୁ ସକ୍ଷମ ଏବଂ ଯୋଗ୍ୟ, ପାରଙ୍ଗମ। ସେମାନଙ୍କର ପୋଟେନ୍ସିଆଲକୁ ଆମେ ୟୁଟିଲାଇଜ୍ କରିପାରୁନାହୁଁ। ସେମାନେ ବିଦେଶକୁ ଯିବାକୁ ବାଧ୍ୟ ହେଉଛନ୍ତି, ଓଡ଼ିଶା ଛାଡ଼ି ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି, କାରଣ ଓଡ଼ିଶାରେ ସେମାନଙ୍କୁ ଅନୁକୂଳ ପରିବେଶ ମିଳୁନାହିଁ। ସେମାନଙ୍କର ଟ୍ୟାଲେଣ୍ଟ ଅନୁସାରେ, ସେମାନଙ୍କର ସ୍କିଲ୍ ଅନୁସାରେ, ସେମାନଙ୍କର ଦକ୍ଷତା ଅନୁସାରେ ସେମାନଙ୍କୁ ସୁଯୋଗ ମିଳୁନାହିଁ। ସେମାନେ ନିଜକୁ ପ୍ରକାଶିତ କରିପାରୁନାହାନ୍ତି, ପ୍ରଚାରିତ କରିପାରୁନାହାନ୍ତି, କିମ୍ବା ଯେତିକି ସେମାନେ ଆଉଟପୁଟ୍ ଦେବା କଥା ଦେଇପାରୁନାହାନ୍ତି ନିଜ ରାଜ୍ୟରେ, ଯେଉଁଥିପାଇଁ ସେମାନେ ଓଡ଼ିଶା ରାଜ୍ୟର ବାହାରକୁ ଯାଉଛନ୍ତି। ସେତିକି ସୁଯୋଗ ଆମେମାନେ ତାଙ୍କୁ ଦେଇପାରୁନୁ। ଏହାଠାରୁ ଦୁଃଖର କଥା କିଛି ନାହିଁ। ସେ ଯିଏ ସରକାରରେ ଥାଆନ୍ତୁ ବା ଯିଏ ସରକାରରେ ଥିଲେ, ସେମାନେ ଯେ ଚେଷ୍ଟା କରିନାହାନ୍ତି ସେ କଥା ନୁହେଁ, ସେମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ମୋର ବିଶ୍ୱାସ, ମଧୁବାବୁ, ମଧୁସୂଦନ ଦାସ ଆଉ ବିଜୁ ପଟ୍ଟନାୟକ ଏମାନଙ୍କ ପରେ, ଗୋପବନ୍ଧୁଙ୍କ ଠାରୁ ଆରମ୍ଭ କରି ମଧୁବାବୁ, ଗୋପବନ୍ଧୁ ଏମାନଙ୍କ ପରେ, ବିଜୟାନନ୍ଦ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କ ପରେ, କିମ୍ବା ଯେଉଁ ପଞ୍ଚସଖା ଥିଲେ, ନୀଳକଣ୍ଠ ଦାସ, କୃପାସିନ୍ଧୁ, ପଣ୍ଡିତ କୃପାସିନ୍ଧୁ, ପଣ୍ଡିତ ଗୋଦାବରୀଶ ଏମାନଙ୍କ ପରେ, ଆଚାର୍ଯ୍ୟ ହରିହର ଏମାନଙ୍କ ପରେ ଆଉ ସେଇଭଳି କୌଣସି ନେତା ନାହାନ୍ତି ଯେଉଁମାନେ କି ଓଡ଼ିଶାକୁ ସମଗ୍ର ଭାରତରେ ଏବଂ ସମଗ୍ର ପୃଥିବୀରେ ପ୍ରତିଷ୍ଠିତ କରିପାରିବେ ବିଭିନ୍ନ କ୍ଷେତ୍ରରେ। ତ ଓଡ଼ିଶାରେ ବହୁ ଗୁଣୀ, ଜ୍ଞାନୀ, ବିଦ୍ୱାନ, ପାରଙ୍ଗମ ବ୍ୟକ୍ତି ଜନ୍ମ ହେଉଛନ୍ତି, କିନ୍ତୁ ସେମାନଙ୍କୁ ସୁଯୋଗ ମିଳୁନାହିଁ, ଯାହାଦ୍ୱାରା କି ସେମାନେ ବିଦେଶକୁ ଯାଉଛନ୍ତି ଏବଂ ଓଡ଼ିଶାବାସୀ ବିଭିନ୍ନ ଆବଶ୍ୟକତା ପାଇଁ ଅନ୍ୟ ରାଜ୍ୟମାନଙ୍କ ଉପରେ, ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି, ଯାହାକି ଓଡ଼ିଶାରେ ପ୍ରସ୍ତୁତ ହୋଇପାରନ୍ତା। କଞ୍ଚାମାଲର ଅଭାବ ନାହିଁ, ଇଲେକ୍ଟ୍ରିସିଟିର ଅଭାବ ନାହିଁ, ଜଳର ଅଭାବ ନାହିଁ, ଅନେକ ପ୍ରକାର ସୁବିଧା ଥିବା ସତ୍ତ୍ୱେ ଆମ ଦେଶରେ, ଆମ ଦେଶର ଆମର ରାଜ୍ୟ ଓଡ଼ିଶାରେ ସମ୍ଭବପର ଏପର୍ଯ୍ୟନ୍ତ ହୋଇପାରି ନାହିଁ। ଏବଂ ଆଗାମୀ ଦିନରେ ହୁଏତ ଆଶା କରିବା ଯେ ଏଇଭଳି ମାନେ ସୁବିଧା ସୁଯୋଗ ସୃଷ୍ଟି ହେବ, ଯାହାଦ୍ୱାରା କି